ଆଜି ଆମେ ଖାଇବା ପାଇଁ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ। ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଆମ ମୁହଁକୁ ଟିକେ ଚାହାନ୍ତୁ। ଆପଣ ମାନେ ଦୟା କଲେ ଆମ ଝିଅ ବଞ୍ଚିବ, ଆଉ ଦୟା ନ କଲେ ଆମ ଝିଅଟା ମରିଯିବ। 4 ଦିନ ହେଲା ଉପାସ ବାବୁ। ଆପଣ ମାନେ ଯଦି ଦୟା ନ କରନ୍ତି ମୁଁ ମୋ ସ୍ତ୍ରୀ ମୋ ଝିଅ ସବୁଦିନ ପାଇଁ ଆଖି ବୁଝି ଦବୁ ବାବୁ। ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଇଏ ମାର ବଡ଼ ତରକାରୀଟାକୁ ପୂରଣ କରି ଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।